ଆଜି ଆ ପରବର୍ତ୍ତୀ ଖବରକୁ ଜମିବାଡ଼ି ବିବାଦର କରୁଣ ଚିତ୍ର ନିଜ ଜନ୍ମକଲା ବାପାଙ୍କୁ ସବୁ ସତ୍କାର କରାଇଥିଲା ନାହିଁ ସାନ ପୁଅ ବାପାଙ୍କ ମୃତ ଶରୀର ରଖି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ପାଞ୍ଚ ଘଣ୍ଟା ଧରି ନ୍ୟାୟ ପାଇଁ ଧାରଣା ଦେଲା ବଡ଼ପୁଅ ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ାର ବାରୁଆ ଗାଁରେ ଗାଁର କଣ୍ଡୁରୀ ଓଝାଙ୍କ ଦୁଇ ପୁଅ କିଶୋର ଓ ସାନ ପୁଅ ଉଦୟନାଥଙ୍କ ମଧ୍ୟରେ ଦୀର୍ଘ ବର୍ଷ ହେବ ଜମିବାଡ଼ି ବିବାଦ ଲାଗି ରହିଥିଲା বৃদ্ধ কণ্ডুৰী বড় কিশোৰ পাখেৰে ৰ আছুনী তৃদ্ধ বাপা কণ্ডুৰি অসুস্থ হৈ পঢ়িব কটক বড়ে ভৰ্তি কৰা সোমবাৰ চিকিৎসাধীন অৱস্থাৰে তাৰ মৃত হৈছিল তণ্ডুৰী মৃত শৰীৰ নিজ গাঁও বাৰুক আনিবা বেলেগ সানোপু উদয় গাওঁক নিজ বা শবক পূৰাই নামৰ কিছু ব্যক্তি বড় পু কিশোৰ শব সৎকাৰ এছপি কাৰ্যালয় আগৰে ন্যায়পাই নেহুৰা হৈছিল ଏଇ ଘଟଣା ଏବେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି ସମୟ ସେ ସାନ ଭାଇ ଆମକୁ ଛାଡ଼ୁନି କହୁଛି ଆଇଲେ ମର କରିଦେବୁ ମୁଁ ଯାଇଥିଲି ଦାଣ୍ଡରେ କବାଟରେ ଗୁଡ଼ା ବଡ଼ କଣ୍ଟା ବାଡ଼େଇଛି ମୁଁ କବାଟ ବେଲି ଖୋଲିଲାନି ସେଠୁ ସେଠି ତା ସ୍ତ୍ରୀ କହୁଛି ଏ ଆକୁ ଭୁଜାଲି ଧରିକି ଗୋଟା ପଳେଇଯାଉ ମୁଁ ଜୀବନରେ ପଳେଇଯାଇନି ତେଣୁ ସେଟା ଆଗରୁ ଆମର ବି ସେ ଆଗରୁ ଚାରିମାସ ହେଲାଣି ଆମେ ଇଆଡ଼େ ଘର ଭଡ଼ା ନେଇ ବାହାରେ ରହୁଛୁ କାହିଁକିନା ସେ ଆଗରୁ ଆମକୁ ତଡ଼ି ଦେଇଥିଲେ